ବିଜେପୁର ଉପନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ହାଇ ଭୋଲ୍ଟେଜ୍ ଡ୍ରାମା। ପଦ୍ମ ପୋଖରୀରୁ ଯାଇ ଶଙ୍ଖ ଦଳରେ ସାମିଲ ହୋଇଛନ୍ତି ବରଗଡ଼ ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ। ବିଧିବଦ୍ଧ ଭାବେ ଆସନ୍ତା ଡିସେମ୍ବର 3 ତାରିଖରେ ସେ ବିଜେପୁରରେ ନିଜର ସମର୍ଥକମାନଙ୍କ ସହିତ ଦଳରେ ଯୋଗଦାନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏହି ଘଟଣା ପରେ ରାଜ୍ୟ ବିଜେପି ତାଙ୍କୁ ଦଳରୁ ବହିଷ୍କୃତ କରିବା ସହ ତାଙ୍କ ସ୍ଥାନରେ ଜିଲ୍ଲା ସାଧାରଣ ସମ୍ପାଦକଙ୍କୁ ଜିଲ୍ଲା ସଭାପତି ଭାବେ ନିଯୁକ୍ତି କରିଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ହାଇ ଭୋଲ୍ଟେଜ୍ ଡ୍ରାମା। ପଦ୍ମଚାଡ଼ି ଶଙ୍ଖ ଧରିଛନ୍ତି ବିଜେପି ଜିଲ୍ଲା ସଭାପତି ନାରାୟଣ ସାହୁ। ମଙ୍ଗଳବାର ସକାଳୁ ସକାଳୁ ନବୀନ ନିବାସରେ ଚାଲିଥିଲା ମିଶ୍ରଣ ପର୍ବ। ଲାଗିଥିଲା ଦେବଗଡ଼ ଜିଲ୍ଲାର ଶତାଧିକ ବିଜେପି କର୍ମୀଙ୍କ ଭିଡ଼। ଗଣମାଧ୍ୟମକୁ ଏଡ଼ାଇବା ପାଇଁ ଗହଳି ଭିତରେ ନାରାୟଣଙ୍କୁ ଧରି ପହଞ୍ଚି ଯାଇଥିଲେ ବିଜେଡ଼ିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସ। ତିନି ନେତା ତରତର ହୋଇ ପଶିଥିଲେ ବନ୍ଧ କୋଠରୀରେ। ମିଶ୍ରଣ ପର୍ବ ସରିବା ପରେ ଭିତରେ ନାରାୟଣଙ୍କ ସହ ହୋଇଥିଲା ନବୀନଙ୍କ ସାକ୍ଷାତ। ଫେରିବା ପରେ ନାରାୟଣ କହିଛନ୍ତି ବିଜେପି ଛାଡ଼ି ବିଜେଡ଼ିରେ ମିଶିଲି, କିନ୍ତୁ ବିଧିବଦ୍ଧ ଭାବେ ଯୋଗଦାନ ହେବ ଡିସେମ୍ବର 3 ବରଗଡ଼ ସମାବେଶରେ। ମୁଁ ଭାବୁଥିଲି ବିଜେପି ଜଣେ ଗୋଟେ ଆଦର୍ଶ ପାର୍ଟି ଦଳ, କିନ୍ତୁ ସେଥିରେ ନୀତି ନୈତିକତା କିଛି ନାହିଁ, ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ ଏବଂ ସେଠି ଅହଙ୍କାର ଭାବ ଚାଲିଛି। ସେଥିପାଇଁ ମୁଁ ପୁନର୍ବାର ମୋ ପରିବାରକୁ ଫେରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ଆଜି ତ୍ୟାଗପତ୍ର ଦେଲି। ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଯାହା ଚାଲିଛି, ଓଡ଼ିଶା ଆଗକୁ ଚାଲିଛି, ତାଙ୍କୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମିଶିଲି। ନିଜ ଦଳରୁ ବିଜେପିକୁ ଝଟକା, କିନ୍ତୁ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି ନାରାୟଣ ଗଲେ କୌଣସି ପ୍ରଭାବ ପଡ଼ିବନି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜେଡି କହିଛି ନବୀନଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇ ଯେଉଁମାନେ ଦଳକୁ ଆସିବେ ସମସ୍ତଙ୍କୁ ସ୍ୱାଗତ କରାଯିବ। ଭାରତୀୟ ଜନତା ପାର୍ଟି ର କାର୍ଯ୍ୟକର୍ତ୍ତା କେବେ ବି ଅଣନିଶ୍ୱାସୀ ହୁଏ ନାହିଁ, ସମାନ ସମସ୍ତଙ୍କୁ ସମାନ ପ୍ରକାର ମାନ ସମ୍ମାନ ଦିଆଯାଇଥାଏ ବରିଷ୍ଠତା ଭିତ୍ତିରେ। ତାଙ୍କର ମନରେ ସାୟଦ ଆମେ ପ୍ରଭାବ ପକାଇ ପାରିଲୁ ନାହିଁ ଏବଂ ଅନ୍ୟ ପ୍ରଭାବରେ ପ୍ରଭାବିତ ହୋଇକରି ସେ ଯଦି ଅନ୍ୟ ଦଳକୁ ଯାଉଛନ୍ତି ଆମକୁ କିଛି ଦୁଃଖ କରିବାର ନାହିଁ। ଯିଏ ଯେତେ ଲୋକ ଆସିବେ, ଯେତେ ନେତୃତ୍ୱ ଆସିବ, ସେ ସମସ୍ତ ନେତୃତ୍ୱକୁ ଆମେ ସ୍ୱାଗତ କରିବୁ। ସେମାନେ ଭଲ କାମ ଯଦି କରିବେ, ନବୀନ ବାବୁଙ୍କ ଚିନ୍ତାଧାରାକୁ ଯଦି ଗ୍ରାସରୁଟ୍ରେ କାମ କରିବେ, ସେମାନଙ୍କୁ ସ୍ୱାଗତ କରିବାର କିଛି ଅସୁବିଧା ନାହିଁ। ବିଜେଡ଼ିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦାନ କରିବା ପରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲା ସଭାପତି ନାରାୟଣ ସାହୁ। ଏନେଇ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ମଧ୍ୟ ଲେଖିଥିଲେ ପତ୍ର। ଏହାପରେ ଦଳର ତୁଙ୍ଗ ନେତାମାନେ ତାଙ୍କର ମାନଭଞ୍ଜନ ପାଇଁ ତାଙ୍କୁ ବୁଝାଇଥିଲେ। ତେବେ ଯେଉଁ କଥା କୁହାଯାଉଥିଲା ନାରାୟଣ ସାହୁଙ୍କୁ ବୁଝାଇ ସନ୍ତୁଷ୍ଟ କରିଛି ବୋଲି ରାଜ୍ୟ ବିଜେପି, ତାହା ଆଜି ଭୁଲ ପ୍ରମାଣିତ ହୋଇଛି ଏବଂ ପଦ୍ମଛାଡ଼ି ଶଙ୍ଖ ଦଳରେ ସାମିଲ ହୋଇଛନ୍ତି ନାରାୟଣ ସାହୁ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଗର୍ଭଗୃହ ଓ ରତ୍ନ ସିଂହାସନ ନିକଟର ଫଟୋ। ଏ ଫଟୋକୁ ଭାଇରାଲ କରିଛନ୍ତି ଧାନବାଦରୁ ଶ୍ରୀମନ୍ଦିର ଅନୁଧ୍ୟାନ ପାଇଁ ଆସିଥିବା ପ୍ରଫେସର ସଦାନନ୍ଦ ଶର୍ମା। ତେବେ ଏହି ଫଟୋ ଅପଲୋଡ଼କୁ ନେଇ ସେ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ତାଙ୍କୁ କୈଫିୟତ ତଲବ କରାଯାଇଛି। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଲେ ଏଥର ଭିତର ବେଢ଼ା ନୁହେଁ, ସମ୍ପୂର୍ଣ୍ଣ ଭାବେ ଗର୍ଭଗୃହ ଓ ରତ୍ନ ସିଂହାସନ ନିକଟର ଫଟୋ। ତାହାକୁ ପୁଣି ସୋସିଆଲ ମିଡ଼ିଆର ଫେସବୁକ୍ରେ ଅପଲୋଡ଼ କରିଛନ୍ତି ଜଣେ ସରକାରୀ ଅଧିକାରୀ। 25 ସେପ୍ଟେମ୍ବର 2016 ଏହି ଗର୍ଭଗୃହର ମରାମତି ଫଟୋକୁ ଫେସବୁକ୍ରେ ଅପଲୋଡ଼ କରିଛନ୍ତି ଧାନବାଦ CSIR ବିଶେଷଜ୍ଞ ସଦାନନ୍ଦ ଶର୍ମା। ରଥଯାତ୍ରା ସମୟରେ ମହାପ୍ରଭୁ ରତ୍ନ ସିଂହା ନଥିବା ଯୋଗୁଁ ସେହି ସମୟରେ ଗର୍ଭଗୃହର ବାୟୁ ନିଷ୍କାସନ ବ୍ୟବସ୍ଥା, ଗର୍ଭଗୃହ କାନ୍ଥରେ ଲାଗିଥିବା ଦୀପ କଳାର ଆସ୍ତରଣ ଓ ମହାପ୍ରସାଦ ବାମ୍ଫ ଯୋଗୁଁ କାନ୍ଥରେ ଦେଖାଦେଇଥିବା ଆଦ୍ରତାର ସମାଧାନ ପାଇଁ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍, ସେଣ୍ଟ୍ରାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମାଇନିଂ ଆଣ୍ଡ ଫୁଏଲ ରିସର୍ଚ୍ଚ ଓ IIT ବିଶେଷଜ୍ଞଙ୍କ ସହ ASI ଅଧିକାରୀଙ୍କୁ ନେଇ ଅନୁଧ୍ୟାନ କରାଯାଇଥିଲା। ସେହି ସମୟରେ ବିଶେଷଜ୍ଞ ସଦାନନ୍ଦ ଶର୍ମା ତାଙ୍କ ସହ ଡକ୍ଟର JK ପାଣ୍ଡେ ଓ MK ବିଶ୍ୱକର୍ମା ଟିମ୍ ରହି ଅନୁଧ୍ୟାନ କରିଥିଲେ। ସେହି ସମୟରେ ଏହି ଫଟୋ ଉଠାଇଥିଲା। ଆମେ ଦେଖୁଛେ ଘଟଣା ଥରେ ଘଟୁନି, ଏମିତି ବାରମ୍ବାର ଘଟୁଛି, ଏଥିରେ ପନିସମେଣ୍ଟ ଦରକାର। ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସରେ ବି ମନା ଅଛି ଯେ ଭିତରକୁ କ୍ୟାମେରା ଯାଇପାରିବ ନାହିଁ। କ୍ୟାମେରା କେଉଁ ସର୍କମଷ୍ଟାନ୍ସେସ୍ରେ ଗଲା, ଫଟୋ କିଏ ଉଠାଇଲା, ତାକୁ କେମିତି କିଏ ଭାଇରାଲ୍ କଲା, ସେ ସବୁର ନିରପେକ୍ଷ ଗୋଟେ ତଦନ୍ତ ଦରକାର, ଯେଉଁଥିରେ ମୁଁ ଗୋଟେ ରିପୋର୍ଟ ମଧ୍ୟ ମଗେଇଛି। ଏ ଜିନିଷ କେବେ ବାହାରକୁ ଯିବା କଥା ନୁହଁ ଏବଂ କେସ୍ ପଠାଇଲା, କାହିଁକି ପଠାଇଲା, କେଉଁଭଳି ଭାବେ ଭାଇରାଲ୍ ହେଲା, ତାକୁ ଉପରେ ଅନୁଧ୍ୟାନ କରିକିରି ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶ୍ରୀମନ୍ଦିର ରତ୍ନ ସିଂହାସନ ନିକଟ ଫଟୋକୁ ଅପଲୋଡ଼ କରି ହରଡ଼ ଘଣାରେ ଧାନବାଦ ବିଶେଷଜ୍ଞ, ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ କୈଫିୟତ ତଲବ କରାଯାଇଛି। ତେବେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାରଙ୍କ ଆଇନ ବିଭାଗ। ସମ୍ପୃକ୍ତ ଘଟଣାର ତଦନ୍ତ କରାଯିବ, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମୋ ତ ଯୋଉ ପହଲେ ଯୋଉ ହୁଆ ଥା ନା, ଉସି ସମୟ ତୋ ପରମିଶନ ଲେକି କିଆ ଗିଆ ଥା,
वो हटा देना है तो हटवा दीजिए उसको। इस समय का तो है जब हम लोग का इंस्पेक्शन वगैरह चल रहा था उसी समय का है, वो अंदर से ही खींचा गया था ना, अंदर से ही बोला गया था लेने के लिए, क्योंकि रिपोर्ट में डालना था ना, रिपोर्ट में देना था। अच्छा ठीक है, तो उसको हटा दिया जाएगा और क्या। প্রথমে আমি কাহকু মন্দিরে মন্দিরে ঠাকুরঙ্কর ফটো বা মন্দিরর ভিতরর কোনসি কো আমি মনা করছি, কিন্তু তার ভিতরে যদি এইভাবে জন স্পেশালিস্ট এমনি করবে সেটি বড় দুর্ভাগ্য জিনিস কিছু নাই, কিন্তু যেহেতু সে বর্তমানে ক্ষমা প্রার্থনা করছেন ইয়াপরে কোণ করা যাব তা নিয়ে আমি আলোচনা বিচার বিমর্শ করে অ্যাপ্রোপ্রিয়েট আসি। শ্রীমন্ত প্রশাসন পক্ষরু মোবাইল কটকড়া উপরে মধ্য আলোচনা হইছিল। আউ এবে জনে সরকারি অধিকারী গর্ভগৃহকে অনুধান করিবা পাই আসি ফটো অপলোড করছেন্তি, তাহাকু নিয়ে চর্চা জোর ধরিছি। তবে কিভাবে রয়েছে শ্রীমন্দিরর সুরক্ষা ব্যবস্থা? ক্ষেত জলুছি, চাষী মরুছি। বরগড় জেলায় চকড়া পোক চাষীকে দাউ সাধিছি। বিষ খাই আজ বরগড় জেলায় পুনি জনে চাষী আত্মহত্যা করছেন। মৃত চাষী হলে বরগড় সদর ব্লক অন্তর্গত বেহেরা গ্রামর প্রদীপ খমারি। চলিত বর্ষ সে এক একর জমিরে চাষ করা বেলে গ্রামর অন্য জন চাষীঙ্কর অধা একরে বাঘ চাষ করলে। এথিপাই গ্রামর কতক ব্যক্তিঙ্কর সে 20-30 হাজার টাকা হাত উদারি আনিলে, কিন্তু ধান ফসল চকড়া পোক লাগি যাবার উজুড়ি যাই। কেমিতি হাত উদারি টঙ্কা পরিশোধ করবে সে নেই মানসিক ভারসাম্য হয়ে বসিলে প্রদীপ। চাষী প্রদীপ খমারি গ্রামবাসীঙ্ সহ বরগড় জিলাপাল অভিযোগ প্রকোষ্ঠকু যাইলে, সেটার জিলাপাল ভেটি তাঙ্ক গুহারি শুনেলে, কিন্তু জিলা প্রশাসন তাঙ্ক গুহারি শুনে নথিলা। হতাশ হয়ে সে ঘরকু ফেরি আসিলে এবং অপরাহ্ন প্রায় 4:30 সময়ের সে কীটনাশক ঔষধ পি দিয়ে গুরুতর অবস্থায় পরিবার লোকে তাঙ্ক উদ্ধার করে বরগড় জিলা মুখ্য চিকিৎসালয়কে চিকিৎসা পাই নেইতিলে, কিন্তু রাস্তায় সে জীবন হারিলে। মৃতক পরিবারবর্গক 20 লক্ষ টাকা ক্ষতিপূরণ দিয়া সহ রাজ্য সরকার তুরন্ত সম্পূর্ণ কৃষিঋণ ছাড় করা দাবি করেছি বিজেপি এবং কংগ্রেস। সদর ব্লক বিডিও এবং তহসিলদার পৌঁছি তদন্ত আরম্ভ করছেন। এপরিকি আজ গাঁকু খুঁটপাল্লি পঞ্চায়েত পক্ষ সরপঞ্চ এবং কার্যনির্বাহী অধিকারী মৃতক পরিবারবর্গক ভেটি দাহ সংস্কার পাই 2000 টাকা প্রদান করেছিবা সূচনা মিলিছি। চাষ করবার ফসল নষ্ট চকড়ার লাগি যাবার লাগে হাত ধরি আনবার লাগে সে তো বিষ পি নেলি লোন করলে হাত ধরি 20 হাজার ইতর ওদা হাত ধরি ইঞ্জে পয়সা মাগুদি কিন্তু তাই মু বলি দিলি কহিলু। আমি চাষী গোটে পরে গোটে আত্মহত্যা করছে, গোটে জেলার মানে 7টা চাষী হলে আর বরগড় ব্লকের 3 জন চাষী হলে এতকি বড় ঘটনা ঘটুছে, কিন্তু সরকার বিজেডি বিজেপি সরকার তাঙ্কর বাটে ঘাটে সরকার থাইকি সেমানকর হাতে ক্ষমতা আছে সেমানে কিছু সাহায্য করে পারতে সেটা নাই করি করি কাদু ফিঙ্গা ফুঙ্গি হয়েকি গোটে নাটক বাজি করছেন। এইভাবে আলিগেসন আসিছি, আমি সাংে সাংে বিডিও এবং তহসিলদার আউ পুলিশ অফিসরক বি নির্দেশ দিয়াযাইছে, সেমানে যাইকি সেটি যাই এনকোয়ারি করছেন। সবু বিভাগর অধিকারী কৃষি বিভাগর অধিকারী আরম্ভ করে সমস্ত এ বিষয়ে নির্দেশ কলেক্টর সাংে সাংে দিয়েছেন এবং সেমানে যাইকি বেহেরা গ্রামের চাষী আত্মহত্যা ঘটনাকে নিয়ে রাজ্য সরকারঙ্ক পাখকু জেলা প্রশাসন কিভাবে রিপোর্ট প্রদান করিব তা দেখিবাকু বাকি রয়েছে। সম্বলপুর রাশনপুর গাঁরে রাশন চিন্তার জীবন হারিলে চাষী। রাশনপুর গাঁর চাষী কানহুমুন্ডা বিষপি আত্মহত্যা করেছেন। এবর্ষ তাঙ্ক ধান ফসল চকড়া পোক যোগুঁ নষ্ট হয়ে যাইথিবারু সে আত্মহত্যা করিথিবা অভিযোগ করিছেন্তি পরিবার লোক। চকড়া পোক লাগি যাইথিলে, ধান টিকে নষ্ট হয়েছিল, বলে বাপা টিকে লেবর বি নাই পালে, ঠিক টাইমে বর্ষা হয়ে গেল, ফির আউট টিকে ধান খারাপ হয়ে গেল, বাপা হেই টেনশনরে সুইসাইড করে দিলে, খাই যাইছিলে কানা এন্তাই সবু দিনে চাষ দেখলে বিরজিলে, চাষ দেখলে বিরজিলে খালি কাহতি লাগবর মো ছুটমি, কাহতি কাহ করমি, কাহতি কুটুম পোষমি, কানহুমুন্ডা 3.5 একর ধান জমিরে চাষ করেছিলে, হলে চকড়া পোক যোগুঁ সম্পূর্ণভাবে ধান নষ্ট হয়ে যাই, তেণুকরি সে আত্মহত্যা করেছেন বলে পরিবার লোক অভিযোগ করেছেন। অভিযোগ আসবা পরে জেলা প্রশাসন পক্ষর তদন্ত আরম্ভ করা যাইছি। তহসিলদার নিজে সরজমিন তদন্ত করেছেন। তদন্ত বেড়ে জনাপড়ছে যে কানহুঙ্ পরিবার বিভিন্ন ঘরোই অর্থ লগানকারী সংস্থা উচ্চ সুধ হারে ঋণ আনিলে। তার ইনকোয়ারি করা আমি এগ্রিকালচার স্টাফ সহ আর আই স্টাফ সহ আসছু, বর্তমানে আমি
ଗାଁରେ ତାଙ୍କର ସବୁ କାଗଜପତ୍ର ଦେଖୁଛୁ। ସେ ଆତ୍ମହତ୍ୟା କରୁଛି କ'ଣ ହେଇଛି ସେ କଥା ଆମେ ବର୍ତ୍ତମାନ କହିପାରିବୁନି, ଇନକ୍ୱାରି ଯେହେତୁ ଚାଲିଛି, ଇନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ। ତେବେ ଏ ସମ୍ପର୍କରେ ତଦନ୍ତ ଚାଲିଛି ଓ ତଦନ୍ତ ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି ତହସିଲଦାର କହିଛନ୍ତି। କାନୁଙ୍କ ମର ଶରୀରକୁ ଶବ ବ୍ୟବଚ୍ଛେଦ କରାଯିବା ପରେ ଗାଁକୁ ଅଣାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ କାନୁଙ୍କ ମୃତ୍ୟୁ ଯୋଗୁଁ ଶୋକର ଛାୟା ଖେଳିଯାଇଛି। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ 25 ତାରିଖ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଯାଇ କୃଷକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି ବିଜେପି କୃଷକ ମୋର୍ଚ୍ଚାର 5 ଜଣିଆ ଟିମ୍। ବିଭିନ୍ନ ଅଞ୍ଚଳ ବୁଲିବା ସହିତ କୃଷକମାନଙ୍କୁ ପଚାରି ବୁଝିଛନ୍ତି ଏବଂ ଧାନ କ୍ଷେତ ବୁଲି ନିଜେ ଦେଖିଛନ୍ତି ଯେ କେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି। ସେସବୁ ରିପୋର୍ଟକୁ ନେଇ ସେମାନେ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଘେରିବେ ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବେ ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏମାନଙ୍କୁ କ୍ଷୟକ୍ଷତି ଦିଅନ୍ତୁ। ସଠିକ୍ କ୍ଷୟକ୍ଷତି ନଦେଲେ RI ଅଫିସ୍ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ୍ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଘେରାଉ ମଧ୍ୟ କରିବେ। ତେବେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏକ ପ୍ରକାର ସ୍ଥିର କରିଛି। ଏମିତିରେ କୃଷକ ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। କିଏ ସୋସାଇଟିରୁ ଲୋନ୍ କରିଛି ତ କିଏ ହାତ ଉଧାରି ଲୋନ୍ କରିଛି। ସେମାନଙ୍କ କହିବା ଅନୁସାରେ ପ୍ରକୃତ ଚାଷୀ ଚିହ୍ନଟ କରାଯାଉ ଏବଂ ଭାଗ ଚାଷୀକୁ ତାର ପରିଚୟ ଦିଆଯାଉ, ସେମାନଙ୍କୁ ଚିହ୍ନଟ କରାଯାଇ ସରକାରୀ କ୍ଷତିପୂରଣ ଦିଆଯାଉ। ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, ଆମେ ତା ଆମେ ବୁଲୁଛୁ ଏବଂ ଏଠୁ ଯାହା ଦେଖିଲୁ ସେ ବାବଦରେ ଫଟୋ ଚିତ୍ର ସହିତ ଆମେ କଲେକ୍ଟରଙ୍କୁ ଏ ବାବଦରେ ଭେଟିବୁ ଏବଂ କଲେକ୍ଟରଙ୍କୁ ଜଣେଇବୁ ଯେ କମ୍ପେନ୍ସେସନ୍ ବାବଦରେ ସରକାର ତାଙ୍କର ପ୍ରକ୍ରିୟା ତୁରନ୍ତ ଆରମ୍ଭ କରନ୍ତୁ। ଧାନ ଯେହେତୁ ଆଦାୟ ହେବାର ନାହିଁ, ସରକାର କ୍ଷତିପୂରଣ ଦେବାକୁ ତୁରନ୍ତ ତାର ବ୍ୟବସ୍ଥା କରି ଆରମ୍ଭ କରନ୍ତୁ। ପ୍ରକୃତ ଚାଷୀ ଯେଉଁମାନେ ତାଙ୍କୁ କ୍ଷତିପୂରଣ ତୁରନ୍ତ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରାଯିବ। ଆଜ୍ଞା, ଆମେ ଧାନ କରିଥିଲୁ ସବୁ ଆମର ପାଣିରେ ନଷ୍ଟ ହୋଇଯାଇଛି, ବର୍ତ୍ତମାନ ଆମକୁ କ୍ଷତିପୂରଣ ଦିଅନ୍ତୁ, ସରକାର ଲୋନ୍ ଛାଡ଼ କରନ୍ତୁ। ଅନ୍ୟପଟେ ରାଜ୍ୟ ସରକାରଙ୍କର ରିପୋର୍ଟ ଉପରେ ଅପେକ୍ଷା କରି ରହିଛନ୍ତି ସମସ୍ତ କୃଷକ। ସେମାନଙ୍କ କହିବା ଅନୁସାରେ ପ୍ରକୃତ ଚାଷୀଙ୍କ ସହିତ ଭାଗ ଚାଷୀଙ୍କୁ ମଧ୍ୟ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ସଠିକ୍ କ୍ଷତିପୂରଣ ଦିଆଯାଉ, ନହେଲେ ଆଗାମୀ ଦିନରେ ମଧ୍ୟ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଲଘୁଚାପ ଜନ୍ତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ବେଶ ମାତ୍ରାରେ ପ୍ରଭାବିତ ହୋଇଛି। ଗଞ୍ଜାମ ଜିଲ୍ଲା ରହିଥିବା 22ଟା ବ୍ଲକରେ ଧାନ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତେବେ ଆଜି ରଙ୍ଗେଲୁଣ୍ଡା ବ୍ଲକର କ୍ଷେତ୍ର ପରିଦର୍ଶନ କରିଛନ୍ତି ଗୋପାଳପୁର MLA ଏବଂ BDO। 40,000 ଟଙ୍କା ଲଗେଇକି ଋଣ କରି ଧାନ ରୁଇଥିଲି, ରାଣ୍ଡିଟା ଇଏ ସବୁ ଭାସିକି ନଈନାଳ ସବୁ ଭାସିକି ପଳେଇଗଲା। ଆଉ ଏବେ ସେତେ ଟେକିଲେ ହେଲେ ଏବେ 5-6 ବର୍ଷ ଲାଗି ସବୁ ମୂଲ୍ୟ ଧରି ଟେକିଲେ ହେଲେ ଧାନ ବାହାରୁନି, ଟଙ୍କାରେ କଳନ୍ତର ମାରୁଛି। ସରକାର ଯଦି ବାବୁ ମାଣି ଯଦି ଦୟା କରିବେ ଆମ ଉପରେ, ଆମେ କୂଳ ତୁଠେ ଲାଗି ପିଲା କୁଟୁ ଧରି ଚଳପଚଳ ହବୁ। ସରକାରଙ୍କ MLA ବା ଅଫିସର ମାନେ BDO ଏଗ୍ରିକଲଚର ଅଫିସର କଲେକ୍ଟର ପ୍ରୋଗ୍ରାମ ଥିଲେ ମଧ୍ୟ ସେମାନେ ଆମକୁ କିଛି କ୍ଷତିପୂରଣ ଦେବା ପାଇଁ ସାହସ ଦେଉଛନ୍ତି ସିନା, କିନ୍ତୁ ଆଉ ମିଡ଼ିଆରେ କିଛି ଭରସା ଲାଗୁନି। ସରକାରଙ୍କ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ ଯେ କିଛି ସହାୟତା ସାହାଯ୍ୟ ମିଳିଲେ ଆମେ ଏ ଯୋଜନ ବାକି କରୁଛୁ ସେଗୁଡ଼ା କେମିତି ପରିଶୋଧ ହେବ। ପ୍ରଶାସନିକ ଅଧିକାରୀଙ୍କ ସହ ଆଜି ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବ୍ଲକର ଶାସନପଦର କଳଥି ଗାଁ, ମାର୍କଣ୍ଡି, ବୟାଳି ଆଦି ବିଭିନ୍ନ ଗାଁର ଚାଷଜମିକୁ ଯାଇ କିଭଳି ରହିଛି ସ୍ଥିତି ତାହାର ଅନୁଧ୍ୟାନ କରିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପରେ ରଙ୍ଗେଲୁଣ୍ଡା ବ୍ଲକରେ ବ୍ୟାପକ ଫସଲ ହାନି ଘଟିଥିବା ସୂଚନା ଦେଇଛନ୍ତି ବିଧାୟକ। ତେବେ କ୍ଷୟକ୍ଷତି ସମ୍ପର୍କରେ ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ଉଭୟ ରାଜସ୍ୱ ଓ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ ଜାରି ରହିଛି। ରିପୋର୍ଟ ପ୍ରଦାନ ପରେ କ୍ଷତିଗ୍ରସ୍ତ ଚାଷୀ ଓ ଭାଗ ଚାଷୀଙ୍କୁ ସହାୟତା ରାଶି ଯୋଗାଇବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ସେ ପ୍ରକାଶ କରିଛନ୍ତି। ଆସେସମେଣ୍ଟ ପରେ 33% ଯେଉଁଟାର ଅଧିକ କ୍ଷୟକ୍ଷତି ହୋଇଛି ତାକୁ କମ୍ପନସେସନ୍ ଦେବା ପାଇଁ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି, ସେ କ୍ଷୟକ୍ଷତି ରିପୋର୍ଟକୁ ଯଥାଶୀଘ୍ର କରିବା ପାଇଁ BDO ତହସିଲଦାର ଆଣ୍ଡ ଆମର ଏଗ୍ରିକଲଚର ଅଫିସର ସମସ୍ତଙ୍କୁ ଅନୁରୋଧ କରୁଛୁ। ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ସେ ଭାଗ ଚାଷୀମାନେ କେମିତି ଉପକୃତ ହେବେ ତା ପାଇଁ ନଜର ଦିଅ। ତେବେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କେବେ କ୍ଷତିପୂରଣ ମିଳୁଛି ଏବଂ ସେମାନଙ୍କର ଅବସ୍ଥା କେବେ ସୁଧୁରୁଛି ତା ଉପରେ ହେଉଛି ଏବେ ସମସ୍ତଙ୍କ ନଜର। ଘୂର୍ଣ୍ଣିଝଡ଼ ଭାଙ୍ଗିଦେଲା ଘର, ଅସହାୟ ହୋଇପଡ଼ିଲେ 20 ପରିବାର। ଦୀର୍ଘ 6 ମାସ ଧରି
ପରଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି ହିତାଧିକାରୀ। କେନ୍ଦୁଝର ସଦର ବ୍ଲକ ମହାଦେଜୋଡ଼ା ପଞ୍ଚାୟତର ମଦରଙ୍ଗା ଯୋଡ଼ି ମୁଣ୍ଡା ସାହି ଗାଁର ମୋହନ ମୁଣ୍ଡାଙ୍କର ଘର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଆଠ ମାସର ଗର୍ଭବତୀ ସ୍ତ୍ରୀ ସାବିତ୍ରୀ ଓ ପୁଅଙ୍କ ସହ ସେ ପରଘରେ ମୁଣ୍ଡ ଗୁଞ୍ଜିଛନ୍ତି। ସେହିପରି ଘର ଭାଙ୍ଗିଯିବା ପରେ ନକୁଳ ମୁଣ୍ଡାଙ୍କର ଏଗାର ପ୍ରାଣୀ କୁଟୁମ୍ବ ଗାଁର ଅନ୍ୟମାନଙ୍କ ଘରେ ପଡ଼ି ରହିଛନ୍ତି। ମୂଲମଜୁରୀ କରି ପେଟ ପୋଷୁଥିବା ଏହି ଲୋକମାନେ ଘର ଖଣ୍ଡେ କିପରି ତିଆରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସବୁ ଆସିଥିଲେ ଦେଖତେ ଆଉ ଯାଉଛି ଗୋର୍ଗା ଯାଉଛି କହିନି ଆଉ ସରପଞ୍ଚ ବି ଠକି ଦେନି ନା କିସ ଯେ ସିରିଏଲ୍ ଦେଖିନୁ ଯେ ନାଇଁ ପହଞ୍ଚି କହିନି ବଡ଼େ ଆଉ ଏଗା ତ ଥଣ୍ଡା ଦିନ ପହଞ୍ଚିଗଲା ଆଉ କେଉଁଠାରୁ ନାଇଁ କାହାକି କହିନି ଆଜ୍ଞା ଆପ୍ଲାଏ କରିଥିଲି ତ ପଞ୍ଚାୟତରେ ପଞ୍ଚାୟତରୁ କିଛି ଘର ଦ୍ୱାର କିଛି ମିଳିଲା ନାହିଁ ଘର ତ ଏବେ ପର୍ଯ୍ୟନ୍ତ କାହାରି ବି ଭଲରେ ଆସିନାହିଁ। ଘର ଭାଙ୍ଗିଯିବା ପରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ମହାଦେଜୋଡ଼ା ସରପଞ୍ଚ ଲୋକମାନଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି। ବିଡ଼ିଓ ଏ ବିଷୟ ଜାଣିବା ପରେ କ୍ଷେତ୍ର ପରିଦର୍ଶନ କରି ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେମିତି ଆଜ୍ଞା ଇତର ସେ ଇତର ଜମିର ଚାଷ କରିକି ଚଢ଼ୁଛୁ ଆଉ ହଁ ଆମର ଜାଗା କାଲି ଏଇଠି ଅଛି ବାଡ଼ି ବି ନାହିଁ ଘର ବି ନାହିଁ ଆଜ୍ଞା ସେମାନେ ଗରିବ ଶ୍ରେଣୀର ଲୋକ କୁଲି ମଜୁରୀ କରିକି ଚଳୁଛନ୍ତି ଆଜ୍ଞା ଆଉ ସରକାରକୁ ମୋର ଅନୁରୋଧ କ'ଣ ମାନେ ଯେହେତୁ ସେମାନେ ପୁରା ଗରିବ ତାଙ୍କ ଘର ଦ୍ୱାରା ଭାଙ୍ଗି ଯାଇଛି ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ସେମାନଙ୍କୁ ଜଲ୍ଦି ଘର ଦିଆଯାଉ। ଘୂର୍ଣ୍ଣିଝଡ଼ ଉଡ଼ାଇ ନେଲା ଜୀବନଯାକର ପୁଞ୍ଜି ପଲିଥିନ୍ ଖଣ୍ଡେ ଯୋଗାଇ ଦେଇ କାମ ସାରିଦେଲା ପ୍ରଶାସନ ଏବେ ଘର ଖଣ୍ଡେ କିପରି କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ହିତାଧିକାରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ ଆଜି ଥିଲା ଗୌରବର ଦିନ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ଛାତ୍ରଛାତ୍ରୀ ଏବଂ ଅବସରପ୍ରାପ୍ତ ଅଧ୍ୟାପକ ବର୍ତ୍ତମାନ ଅଧ୍ୟାପକ ଏବଂ ବହୁ ବୁଦ୍ଧିଜୀବୀଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଥମେ ଟ୍ରଷ୍ଟ ରିଡିମ୍ଡ ନାମକ ଏକ ପୁସ୍ତକକୁ ସେ ଉନ୍ମୋଚନ କରିଥିଲେ ଏବଂ ଅଭିଭାଷଣ ଛଳରେ ସେ ଗୋଟିଏ କଥା କହିଥିଲେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସାରା ପୂର୍ବ ଭାରତରେ ଏକ ଜଣାଶୁଣା ବିଶ୍ୱବିଦ୍ୟାଳୟ ଏହାର ବେଶ୍ ସୁନାମ ରହିଛି। ତେବେ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ବୈଷୟିକ ଜ୍ଞାନର ଆବଶ୍ୟକତା ବେଶୀ ଏବଂ ପ୍ରତିଯୋଗିତା ବେଶୀ ତେଣୁ ଏହିସବୁ ବିଶ୍ୱବିଦ୍ୟାଳୟଗୁଡ଼ିକ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କୁ ସେ ପରାମର୍ଶ ଦେଇ କହିଥିଲେ ପାଠ ପଢ଼ ଏବଂ ଅଧିକ ପରିଶ୍ରମ କର ଯାହାଫଳରେ ଭବିଷ୍ୟତ ନିଶ୍ଚିତ ଭାବରେ ଅତି ଭଲ ରହିବ। ଅନ୍ୟପକ୍ଷରେ ସେ ପରାମର୍ଶ ଛଳରେ କହିଥିଲେ ମୋବାଇଲ ଏବେ ପ୍ରତିଟି ବ୍ୟକ୍ତିର ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି କିନ୍ତୁ ସାମାଜିକ ଜୀବନକୁ ଏହା ପୂରାପୂରି ଭାବରେ କିଭଳି ଭାବରେ ଜାଗ୍ରତ କରିଛି ଏବଂ କ୍ଷତିଗ୍ରସ୍ତ କରୁଛି ସେ ସମ୍ପର୍କରେ ମଧ୍ୟ ବୁଝାଇଥିଲେ। It was one of the premier institutions of learning in the whole of Eastern India. Long way we have come. Now it is university. When you leave out of the portal, magnificent campus of this university and face the reality of the real life, don't get nervous. Don't feel uncertain. Because your teachers have skilled in you, that skill, that quality, that education, which will support you in your struggle, in whichever field you choose. ମୋଟାମୋଟି ତାଙ୍କର 45 ମିନିଟ୍ର ଅଭିଭାଷଣରେ ସେ ଗୋଟିଏ କଥା କହିଥିଲେ ବୈଷୟିକ ବିଶ୍ୱବିଦ୍ୟାଳୟ ସହିତ ତାଳ ଦେବା ପାଇଁ ଏଭଳି ଯେଉଁ ବିଶ୍ୱବିଦ୍ୟାଳୟଗୁଡ଼ିକ ରହିଛି ତାହାର ମଧ୍ୟ ଭିତ୍ତିଭୂମିର ଉନ୍ନତିର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାର ଅଭ୍ୟାସ କରିବାର ନିଷ୍ଠାର ଆବଶ୍ୟକତା ରହିଛି ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଗୁରୁତର ସହିତ ଛାତ୍ରଛାତ୍ରୀମାନଙ୍କ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। କଳାହାଣ୍ଡିର ଏକ ଆଦିବାସୀ କଲ୍ୟାଣ ବିଭାଗର ହାଇସ୍କୁଲର ଦୁଇ ସାଧାରଣ ଛାତ୍ରୀ ଏବେ ଅସାଧାରଣ କୃତିତ୍ୱ ହାସଲ କରିଛନ୍ତି। ନିକଟରେ ସମ୍ବଲପୁରରେ ଅନୁଷ୍ଠିତ ରାଜ୍ୟର ହାଇସ୍କୁଲ ସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାରେ 14 ବର୍ଷରୁ କମ୍ ଏବଂ 17 ବର୍ଷରୁ କମ୍ ବର୍ଗର ପ୍ରତିଯୋଗୀ ଭାବରେ ଉଭୟେ ଦ୍ୱିତୀୟ ଏବଂ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। କେବଳ ଏତିକି ନୁହେଁ, ନିକଟରେ ହେବାକୁ ଥିବା ଜାତୀୟ ସ୍ତରର ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମଧ୍ୟ ସେମାନେ ଯୋଗ୍ୟ ବିବେଚିତ ହୋଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି।
ଏହି ଖବର ଜିଲ୍ଲାର ବ୍ୟାଡମିଣ୍ଟନ ଖେଳାଳିଙ୍କୁ ପ୍ରେରଣା ଯୋଗାଇଛି। ଷ୍ଟେଟ୍ ଲେବୁଲରେ ଖେଳି ଯାଇଥିଲି, ସମ୍ବଲପୁର ବ୍ୟାଡମିଣ୍ଟନ ଥିଲା, ସେଦିନ ମୁଇଁ ସିଲେକ୍ଟ ହେଇଛେ, ସେକେଣ୍ଡ ପୋଜିସନ ରହିଛେ। ମୁଇଁ ସିଲେକ୍ଟ ହେଇକରି ନ୍ୟାସନାଲ ଯିବି ଖେଳି, ମୋତେ ବହୁତ ବଢ଼ିଆ ଲାଗିଛି। ଷ୍ଟେଟ୍ ଲେବୁଲ ଖେଳି ଯାଇଥିଲୁ ସମ୍ବଲପୁର, ସେନେ ଆମର ସ୍କୁଲର ଦୁଇ ଜଣ ସିଲେକ୍ସନ ହେଇଛନ୍, ଯେ ଆମକେ ଖୁବ୍ ଖୁସି ଲାଗୁଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବ୍ୟାଡମିଣ୍ଟନ ଖେଳ ପାଇଁ ଏମାନଙ୍କର ଦକ୍ଷତା ଅଛି ସତ, ହେଲେ ଉପକରଣ କିନ୍ତୁ ନାହିଁ। ତଥାପି କିନ୍ତୁ ଭଙ୍ଗା ରେକେଟ୍ ଏବଂ ରବର ବୁଟ୍ ପିନ୍ଧି ସେମାନେ ମଇଦାନକୁ ଓହ୍ଲାଇଥିଲେ ଏବଂ ଅନ୍ୟ ପ୍ରତିଯୋଗୀମାନଙ୍କୁ ମାତ୍ ଦେଇଥିଲେ। ତେବେ ଏନେଇ ଯେତେବେଳେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଗଲା, ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି। କିଛି ଟେକ୍ନିକର ଅଭାବ ଅଛି, ତାଙ୍କ ପାଖରେ ସୁ ନାହିଁ ନା, ତାଙ୍କ ପାଖରେ ପ୍ରପର ୟୁନିଫର୍ମ ନାହିଁ ନା, ଭଲ ରେକେଟ୍ ନାହିଁ ନା, ଆଉ ତଥାପି ସେମାନେ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କଲେ। ଆଗାମୀ ଦିନରେ ଯଦି ସେମାନଙ୍କୁ ପ୍ରପର ସ୍କିଲ୍ ଆଉ ଟେକ୍ନିକ୍ ପାଇଁ ଯଦି ପ୍ରାକ୍ଟିସ୍ କରାଯାଏ, ହୁଏତ ଅଗଣିତ ଷ୍ଟୁଡେଣ୍ଟ ଏଇ ଜୁନାଗଡ଼ର ଅଣ୍ଡର 17 ଅଣ୍ଡର 14ରୁ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେବେ। ଯେଉଁ ଝିଅମାନେ ସେ ବ୍ୟାଡ଼ମିଣ୍ଟନ କୋଚିଂ ନେବେ କହୁଛନ୍ତି, ଏବଂ ଯାହା ଯାହା ଅଛି ମୁଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରୁ ତାହା ତାଙ୍କ ସହିତ ଆସୋଭେଟ୍ କରେଇବି, ଡିଷ୍ଟ୍ରିକ୍ ସ୍ପୋର୍ଟସ୍ କୋନ୍ରେ କରି କ'ଣ କ'ଣ ତାଙ୍କର ଅଛି, କ'ଣ କ'ଣ ଦରକାର, ଏବଂ ଯଦି କୋଚିଂ ନେବେ ଇଣ୍ଟେନ୍ସିଭ୍ କୋଚିଂ ପାଇଁ ତାଙ୍କର ସେଫ୍ଟି ସିକ୍ୟୁରିଟି ବଜାୟ ରହି ତ ନ୍ୟାସନାଲ୍ ପାଇଁ ଯଦି ତାଙ୍କର କିଛି ଆନୁଷଙ୍ଗିକ ଅସୁବିଧା ଥାଏ, ଯେ କି ୱିଲ୍ ଟ୍ରାଏ ଫ୍ରମ୍ ଡିଫରେଣ୍ଟ ଫଣ୍ଡ ୱିଲ୍ ଦ ସେଲ୍ ବଣର ମଲ୍ଲି ବଣରେ ଫୁଟି ମଉଳି ଯିବ ନା ଆଗାମୀ ଦିନରେ ସମଗ୍ର ଦେଶକୁ ଚହଟାଇବ, ଏବେ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବ୍ରହ୍ମପୁର ରାଜ୍ୟ ଅନୁଷ୍ଠିତ ହୋଇଯାଇଛି ଭିନ୍ନ ଏକ ମାଙ୍ଗଳିକ କାର୍ଯ୍ୟକ୍ରମ। ଗରିବ ଦୁଇ ପରିବାରର ପୁଅ ଏବଂ ଝିଅ ଦୀର୍ଘ 2 ବର୍ଷ ଧରି ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ, ହେଲେ ବିବାହ କରିବା ପାଇଁ ସେମାନଙ୍କ ପାଖରେ ଥିଲା ଅର୍ଥର ଅଭାବ। ଏଭଳି ପରିସ୍ଥିତିରେ ବ୍ରହ୍ମପୁର କିନ୍ନର ସଂଘ ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଥିଲା ଏବଂ ଆଜି ଆୟୋଜନ କରିଥିଲା ଏକ ବୈଦିକ ରୀତିରେ ଭିନ୍ନ ଏକ ମାଙ୍ଗଳିକ କାର୍ଯ୍ୟକ୍ରମର, ଯେଉଁଥିରେ କି ସେମାନଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଇଥିଲା ଏବଂ ପୁଅ ଝିଅକୁ ସେମାନଙ୍କୁ ଅଣାଯାଇଥିଲା ଏକ ଶୋଭାଯାତ୍ରାରେ, ଆଉ ମନ୍ଦିରରେ ହୋଇଥିଲା ବିବାହ କାର୍ଯ୍ୟ ସମ୍ପନ୍ନ। କିନ୍ନରମାନଙ୍କର ଏଭଳି ବଦାନ୍ୟ କାର୍ଯ୍ୟକ୍ରମକୁ ନେଇ ଉଭୟ ପୁଅ ଝିଅ ଯେଉଁମାନେ କି ସାହାଯ୍ୟ ପାଇଛନ୍ତି କିନ୍ନର ସଂଘ ପକ୍ଷରୁ, ସେମାନେ ବେଶ୍ ଆନନ୍ଦିତ ମଧ୍ୟ। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରର ଏହି କିନ୍ନର ସଂଘ ଏଭଳି ଏକ ସାମାଜିକ କାର୍ଯ୍ୟକ୍ରମ ନିଜ ଆଡ଼ୁ କରିଥିବା ଯୋଗୁଁ ସେମାନେ ମଧ୍ୟ ବେଶ୍ ଖୁସି, ଆଉ ଏହାଦ୍ୱାରା ସେମାନେ ଉତ୍ସାହିତ ମଧ୍ୟ ଅଛନ୍ତି, ଆଉ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଆଗକୁ ମଧ୍ୟ ସେମାନେ ନିଜକୁ ନିୟୋଜିତ କରିବେ ଏଭଳି ସାମାଜିକ କାର୍ଯ୍ୟକ୍ରମରେ। ଆମ ବେଶୀ ପଇସା ପ୍ରୋବ୍ଲେମ୍ ବେଶୀ ଥିଲା, ତ ଆମେ ଗଲୁ ମାମୁଁ ଆମେ ବାହା ହେବୁ, ଆମେ ଭଲ ପାଇଛୁ, 3 ବର୍ଷ ହେଲାନି ଆମେ ବାହା ହେବୁ କହିଲା, ହଉ ଆମେ କରିବୁ କହି ଆମ ସବୁ ସାହାଯ୍ୟ ତାଙ୍କେ ସବୁ ବାହା ଚୁଡ଼ା ସବୁ ତାଙ୍କେ କରୁଛନ୍ତି। ଭାବିଲେ ମୋ ପାଇଁ ଦେବତା, କାରଣ ବାପା ବୋଉ ସବୁ କିଛି ଅଛନ୍ତି ଆମ ପାଇଁ, ସେ ଯେତିକି ସାହାଯ୍ୟ କରୁଛନ୍ତି ଆଉ ପୁଅମାନେ ବି ସାହାଯ୍ୟ କରୁଛନ୍ତି, କିନ୍ନରମାନେ ସମସ୍ତେ ସଙ୍ଗ ହୋଇକି ଆମ ପାଇଁ ବାହାଘର ପାଇଁ ସାହାଯ୍ୟ କରୁଛନ୍ତି, ବହୁତ ବି ଖୁସି ଲାଗୁଛି। ପ୍ରୀତି ମମି ମୁନା ମମି ଯେତିକି ସବୁ ଅଛନ୍ତି, ଲଭଲି ମମି ସୁଇଟ୍ ମମି, ସେ ସବୁ ସଙ୍ଗ କରି ତାର ସେ ଆମକୁ ମାନେ ମୋତେ ପୁଅ ଭଳିଆ କରୁଛନ୍ତି, ତାଙ୍କୁ ଝିଅ ଭଳିଆ କରିକି ମ୍ୟାରେଜ୍ ଠିକ୍ସେ କରୁଛନ୍ତି। ପୁଅର ବାପା ମାମି ରାଜି ଅଛନ୍ତି, ଝିଅର ବାପା ମାମି ବି ରାଜି ଥିଲେ, କିନ୍ତୁ କହିଲେ କି ଆମେ ବାହା କରିବା ପାଇଁ ସକ୍ଷମ ନୁହେଁ, ତୁମେ ମନ୍ଦିର ଯାଇ ବାହା ହୁଅ। ବର ପିଲାକୁ ଆମେ ସାହାଯ୍ୟ କଲୁ, କନିଆକୁ ବି ଆମେ ସେମିତି ସାହାଯ୍ୟ କଲୁ, ତାକୁ ବି କିଛି କମି ମେସେଜ୍ କରେଇଲୁନି, ଆଉ ଆଗକୁ ଏମିତି ଯଦି କୌଣସି କାମ ଆସୁଛି ଆମ ପାଖକୁ ଆମେ ନିଶ୍ଚୟ କରିବୁ। କିନ୍ନରମାନଙ୍କର ଏଭଳି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଆଦର୍ଶ ଏବଂ ଉଦାହରଣ ରହିବ।